ବାଲେଶ୍ୱର ପ୍ରିମିୟର ଲିଗ୍ର ଦଶମ ସଂସ୍କରଣ ବିପିଏଲ 2019ର ଚତୁର୍ଥ ଦିବସରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। 20 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ଟି ବାଲେଶ୍ୱର ଲାୟନ୍ସ ଏବଂ ପଲ୍ଲବୀ ରାଇଡର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଲାୟନ୍ ଟସ୍ ଜିଣି ପଲ୍ଲବୀକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ପଲ୍ଲବୀ 9 ୱିକେଟ୍ ହରାଇ 123 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ରାକେଶ ଦାସମହାପାତ୍ର 39 ଏବଂ ଦେବପ୍ରିୟ ପଟ୍ଟନାୟକ 20 ରନ୍ କରିଥିବା ବେଳେ ଲାୟନ୍ସ ଦଳର ଶେଖ୍ ଅମ୍ଜିତ 3 ଏବଂ ହରିଶଙ୍କର ଘୋଷ ସର୍ବାଧିକ 2 ୱିକେଟ୍ ନେଇଥିଲେ। 123 ରନ୍ର ଜବାବରେ ବାଲେଶ୍ୱର ଲାୟନ୍ସ ମାତ୍ର 17.5 ଓଭରରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଦଳର ଶେଖ୍ ଅମ୍ଜିତ 43, ଦେବାଶିଷ ମହାନ୍ତି 40 ଏବଂ ଖଗେଶ ମିଶ୍ର ସର୍ବାଧିକ 25 ରନ୍ ସଂଗ୍ରହ କରିଥିଲେ। ପଲ୍ଲବୀ ପକ୍ଷରୁ ତାପସ ଦାସ, ନରୋତ୍ତମ ଭଞ୍ଜ ଏବଂ ନଜରୁଲ ଖାନ 2 ଲେଖାଏଁ ୱିକେଟ୍ ନେଇଥିଲେ। ଲାୟନ୍ସ ଦଳର ଶେଖ୍ ଅମ୍ଜିତଙ୍କ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଭାବେ ଘୋଷଣା କରାଯାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ଟି ବାଣେଶ୍ୱର ୱାରିୟର୍ସ ଏବଂ ରିଶାଖ ସ୍ମାସର୍ସ ମଧ୍ୟରେ ଖେଳାଯାଇଥିଲା। ରିଶାଖ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବା ସହିତ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଅର୍ପିତ ବାରିକ 51, ନବନୀତ ଝା 33 ରନ୍ କରିଥିବା ବେଳେ ବାଣେଶ୍ୱର ଦଳର ଆକ୍ରମ ଖାଁ ଏବଂ ଆକାଶ ଦାସ 2 ଲେଖାଏଁ ୱିକେଟ୍ ନେଇଥିଲେ। 150 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ବାଣେଶ୍ୱର ଦଳ ଶେଷ ବଲ୍ରେ 4 ରନ୍ ବାକି ଥିବା ବେଳେ ସଞ୍ଜୀବ ଦାସଙ୍କ ଆକର୍ଷଣୀୟ ଚୌକା ଦଳକୁ 2 ୱିକେଟ୍ରେ ବିଜୟୀ କରିଥିଲା। ଦଳର ସନ୍ତୋଷ ସେଠୀ 38, ତାଜ ଖାଁ 25 ରନ୍ କରିଥିବା ବେଳେ ରିଶାଖ ଦଳର ଅହିତୋଷ ଦାସ 4, ବ୍ରଜମୋହନ ବାରିକ ଓ ଅମିତ ଦାସ 2 ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ 38 ରନ୍ କରିଥିବା ବାଣେଶ୍ୱର ଦଳର ସନ୍ତୋଷ ସେଠୀଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଭାବେ ଘୋଷଣା କରାଯାଇଥିଲା। ପ୍ରୀତିରଞ୍ଜନ ବିଜୟ ସିଂ, ଶାନ୍ତନୁ ଦାସ, ରାଜେଶ ମହାପାତ୍ର ଓ ଅଶ୍ୱିନୀ ସାମଲ ଏମ୍ପାୟାର ଭାବେ ଏହି 2 ମ୍ୟାଚ୍ ପରିଚାଳନା କରିଥିବା ବେଳେ ରଶ୍ମିରଞ୍ଜନ ପ୍ରଧାନ, ସୋମେନ୍ଦ୍ର ସାହୁ ଓ ରାହୁଲ ସିଂ ସ୍କୋରର ଭାବେ ଦାୟିତ୍ୱ ତୁଲାଇଥିଲେ। ବିପିଏଲ୍ର ଚେୟାରମ୍ୟାନ୍ ରାଜେଶ ମହାପାତ୍ର, ସମ୍ପାଦକ ସପନ ଖିଲାର, ଅରବିନ୍ଦ ଦାସ, ସଂଗ୍ରାମ ପଣ୍ଡା, ରାଜେଶ ଶର୍ମା, ସୂର୍ଯ୍ୟଙ୍କର ସେଠୀ, ନୀଳମାଧବ ବିଶ୍ୱାଳ, ରାଜେଶ ବେହେରା, ଶେଖ୍ ଇକ୍ତିଆର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ମ୍ୟାଚ୍ଗୁଡ଼ିକୁ ପରିଚାଳନା କରିଥିଲେ। ପଞ୍ଚମ ଦିବସରେ ପ୍ରଥମ ମ୍ୟାଚ୍ ବାଲେଶ୍ୱର ଲାୟନ୍ସ ଓ ରେମୁଣା ଜାଗୁଆର ଏବଂ ଦ୍ୱିତୀୟ ମ୍ୟାଚ୍ ଝାଡ଼େଶ୍ୱର ୱାରିୟର୍ସ ଓ ପଲ୍ଲବୀ ରାଇଡର୍ସ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ବିପିଏଲ୍ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।